ଆଜି ମୁଁ ବନେଇବି ବିନା କାଜୁ ଦିଆରେ ପୋଟଳ କୁର୍ମା। ଏମିତି ବି କଲେ କେହି ବି ଜାଣି ବି ପାରିବେନି ଏଥିରେ କାଜୁ ପେଷ୍ଟ ଦିଆ ହେଇଛି କି ନ ହେଇଛି। ସେଥିଲାଗି ମୁଁ କିଛି ପୋଟଳ ଆଉ ଆଳୁ କିଛି ନେଇଯାଇଥିଲି। ଆଉ ମସଲାରେ ନେଇଥିଲି ଟମାଟୋ, ଅଦା, ଜିରା ଆଉ ନଡ଼ିଆ କୋରା। ସେ ତେଲ କଡ଼େଇରେ ତେଲ ଗରମ କରି ଆଳୁଟାକୁ ଭାଜି ଦେଇଥିଲି ଆଗେ। ଆଳୁଟା ଟିକେ ଭଲସେ ଭାଜି ହେଲା ପରେ ପୁରା ଲାଲ ଲାଲ କରି ଆଳୁଟାକୁ ଭାଜି ଦେଇଥିଲି। ତାପରେ ପୋଟଳ ଭାଜି ଦେଇଥିଲି। ପୋଟଳ ଭାଜି ହେଇଗଲା ପରେ ପୋଟଳକୁ ଏମିତି ଭାଜେ ଯେମିତି ପୁରା ଛାଣି ହେଲା ପରେ ପୁରା ଲାଲ ହେଇଯାଇଥିବ। ପୋଟଳ ଭାଜି ସାରିଲା ପରେ ସେଇ ବଳକା ତେଲରେ ମସଲାଟାକୁ ପକେଇକି କଷିଲି। ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି ସେଇ ମସଲାଟାକୁ ପକେଇଲି। ମସଲାଟାକୁ କଷିଲା ପରେ କିଛି ସମୟ ତାର ତେଲଟା ଯେତେବେଳେ ଉଠି ଆସିବ ଉପରକୁ ଜାଣିବେ ଯେ ମସଲାଟା ହେଇଗଲା। ତାପରେ କିଛି ଗୁଣ୍ଡ ମସଲା, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା, ତାପରକୁ କାଶ୍ମୀର ରେଡ୍ ଚିଲି ଟିକେ ପକେଇକି ତାକୁ ଭଲସେ କଷିଲି। ମସଲା ପୁରା କଲର୍ ହେଲା ପର୍ଯ୍ୟନ୍ତ କଷିବେ, ଯେମିତି ମାନେ ତାର କଞ୍ଚା ସ୍ମେଲ୍ଟା ପୁରା ପଳେଇବ। ମସଲାଟା କଷି ସାରିଲା ପରେ ପୋଟଳ ଆଉ ଆଳୁକୁ ମୁଁ ଛାଣିକି ରଖିଥିଲି, ଯେଉଁ ପୋଟଳ ଆଳୁକୁ ତା ଦେହରେ ପକେଇ ଦେଇକି ମସଲାଟା ତାକୁ ଭଲ କଷିଲି। ମସଲାଟା ଏମିତି କଷିଲି ଯେମିତି ମାନେ ପୋଟଳ ଦେହରେ ପୁରା ଲାଗିକି ରହିବ। ପୋଟଳ ଆଉ ଆଳୁକୁ ଭଲସେ କଷି ସାରିଲା ପରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲସେ ଗୋଳେଇବେ, ଯେମିତି ମସଲାଟା ପୁରା ତା ଦେହରେ ଲାଗିକି ରହିବ। ମସଲାଟା ହେଇସାରିଲା ପରେ ହେଇଗଲା ମୋର ପୋଟଳ କୁର୍ମା। ଭଲ ଲାଗିଥିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ତାପରେ ଗରମ ମସଲା ଟିକେ ପକେଇ ଦେଇକି ତାକୁ ଗୋଳା ଗୋଳି କରିଦେଇକିରି ମୋର ଏଇଠି ବନିଗଲା ପୋଟଳ କୁର୍ମା। ବିନା କାଜୁ, ବିନା ଚାରମଗଜରେ ବି ପୋଟଳ କୁର୍ମା ଆରାମସେ ବନେଇ ଖାଇପାରିବେ ଘରେ। କିଛି ବି କାଜୁର ଆବଶ୍ୟକ ନାହିଁ କି କିଛି ଚାରମଗଜର କିଛି ଆବଶ୍ୟକ ନାହିଁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ପ୍ଲିଜ୍ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ଯଦି ଅଧିକ ଭଲ ଲାଗିଥାଏ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ରହିଲି।